ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ। ଆର୍ଦ୍ରଭୂମିଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣ ଦିଗରେ ସଚେତନତା ପାଇଁ ଫେବୃଆରୀ ମାସର ଦ୍ୱିତୀୟ ଦିନକୁ ଏଭଳି ଦିବସ ଭାବେ ପାଳନ କରାଯାଉଛି। ଜଙ୍ଗଲ ପୃଥିବୀର ଫୁସ୍ଫୁସ୍ ହେଲେ ଆର୍ଦ୍ରଭୂମି ହେଉଛି ପୃଥିବୀର ବୃକକ୍। ଜଳ ପରିଚାଳନା ଓ ବର୍ଜ୍ୟଜଳ ପରିଷ୍କାର କରିବାରେ ଏହାର ରହିଛି ବଡ଼ ଭୂମିକା। ଆର୍ଦ୍ରଭୂମିର ସଂଖ୍ୟା ଦୃଷ୍ଟିରୁ ଦକ୍ଷିଣ ଏସିଆରେ ଭାରତ ପ୍ରଥମ ଏବଂ ଏସିଆରେ ରହିଛି ତୃତୀୟ ସ୍ଥାନରେ। ସେହିପରି ଓଡ଼ିଶାରେ ଯେତେ ଆର୍ଦ୍ରଭୂମି ରହିଛି ତନ୍ମଧ୍ୟରୁ ଭିତରକନିକା ଏବଂ ଚିଲିକା ରହିଛି ଶୀର୍ଷରେ। ମରାଳମାଳିନୀ ଚିଲିକା ହ୍ରଦ 1981 ଦେଶର ପ୍ରଥମ ରାମସର ସ୍ଥଳୀ ଭାବେ ସ୍ୱୀକୃତି ପାଇଥିବା ବେଳେ ଭିତରକନିକା 2002 ରାମସର ସ୍ଥଳୀ ଭାବେ ମାନ୍ୟତା ପାଇଛି। ଏହା କୁମ୍ଭୀରମାନଙ୍କର ଆବାସସ୍ଥଳୀ ଓ ପ୍ରଜନନ ଅଞ୍ଚଳ ଭାବରେ ସମଗ୍ର ପୃଥିବୀରେ ପରିଚିତ। ଭିତରକନିକାର ଗହିରମଥା ଅଲିବ୍ରିଡ଼ିଲେ କଇଁଛଙ୍କ ଏନ୍ତୁଳିଶାଳ ହୋଇଥିବା ବେଳେ ଚିଲିକା ପାଲଟିଛି ପକ୍ଷୀତୀର୍ଥ। ବର୍ଷା ସକାଶୁ ପାଣି ଟିକେ କମ୍ ଅଛି, ପାଣି ଟିକେ ଅଧିକା ରହିବା ପାଇଁ, ତାପରେ କମ୍ ଟିକେ ହେଲେ ପକ୍ଷୀ ସବୁ ପଳେଇ ଆସିଲେଣି। ପିଣ୍ଟେଲ ଆସିଲେଣି, ସୋବଲର ଆସିଲେଣି, ଗଡ଼ୁଆଳ ଆସିଲେଣି, ଗାର୍ଗିନି ଆସିଲେଣି, ତାପରେ ଆମର କୋମ୍ ଡଗ୍ ଆସିଛନ୍ତି, ବାଡ଼ହାଡ଼ୁ ଗୁଜ ଆସିଛନ୍ତି, ଗେଲାଇ ଗୁଜ ଏସବୁ ପଳେଇ ଆସିଲେଣି, ବହୁତ ପକ୍ଷୀ ପଳେଇ ଆସିଲେଣି। ଚିଲିକା ଓ ଭିତରକନିକା ଆର୍ଦ୍ରଭୂମି ଓଡ଼ିଶା ପର୍ଯ୍ୟଟନର କେବଳ ଆତ୍ମା ନୁହେଁ, ବରଂ ଜଙ୍ଗଲ, ଜଳ ଓ ଜୀବଜନ୍ତୁଙ୍କ ଜୀବନ ପ୍ରଦାନକାରୀ, ବନ୍ୟା ନିୟନ୍ତ୍ରଣକାରୀ ଓ ସ୍ୱଚ୍ଛ ଜଳ ପ୍ରଦାନର ଅନନ୍ୟ ପରିସଂସ୍ଥା। କିନ୍ତୁ ଲୁଣା ଓ କ୍ଷାରୀୟ ଜଳର ପରିମାଣରେ ଅସମାନତା କାରଣରୁ ଚିଲିକାରେ ବଢ଼ୁଛି ଦଳ ଓ ବାଧାପ୍ରାପ୍ତ ହେଉଛି ଜୀବନ ଜୀବିକା। ପକ୍ଷୀର ସମାଗମ ବହୁତ ଚିଲିକାରେ ଆବିର୍ଭାବ ଅଛି, କିନ୍ତୁ ପକ୍ଷୀ ସୁରକ୍ଷା ଦୃଷ୍ଟିରୁ ଦେଖିଲେ ଚଳିତ ବର୍ଷ ଗଲା ବର୍ଷ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଅଧିକ ପକ୍ଷୀ ଆସିଛନ୍ତି, କିନ୍ତୁ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଢିଲା ଭଳିଆ ଲାଗୁଛି। ପକ୍ଷୀ ତୀର୍ଥ ଚିଲିକାରେ ଦେଖିବାକୁ ମିଳୁଛି ପକ୍ଷୀଙ୍କ ମେଳା। ଦଳ ଦଳ ପକ୍ଷୀଙ୍କ ସମାଗମରେ ଗହ ଗହ ହୋଇ ଉଠୁଛି ଚିଲିକା। ନୀଳାମ୍ବ ଚିଲିକାର ଢେଉରେ ଆଖପାଖର ଧାନ ବିଲରେ ବହିରାଗତ ପକ୍ଷୀଙ୍କ ସମାଗମ ଗବେଷକ ଓ ପର୍ଯ୍ୟଟକଙ୍କୁ ଟାଣି ଆଣିଛି। ଆର୍ଦ୍ରଭୂମିର ପରିବେଶ ବ୍ରାଜକ ପକ୍ଷୀଙ୍କ ସଂସାରକୁ ପରିବର୍ଦ୍ଧନ କରାଇବାରେ ହୋଇଛି ସହାୟକ। ତେଣେ ଭିତରକନିକା ହେନ୍ତାଳ ଜଙ୍ଗଲ, ତାର କୂଳରେ ବିଶ୍ରାମରତ କୁମ୍ଭୀର ଓ ବିଶାଳ ଜଳରାଶି ଦେଶ ଭିତରେ ଓ ବାହାର ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନରେ ନେଇଛି ପ୍ରମୁଖ ଭୂମିକା। ଚିଲିକା ଓ ଭିତରକନିକା ପରି ଆମ ରାଜ୍ୟରେ ରହିଛି ଅନେକ ଆର୍ଦ୍ରଭୂମି। ଜୀବସତ୍ତାଗୁଡ଼ିକର ନିରନ୍ତରତା ପାଇଁ ସେଗୁଡ଼ିକର ସୁରକ୍ଷା ଅବଶ୍ୟମ୍ଭାବୀ। ଜନସଂଖ୍ୟାର ଚାପ, ଭିତ୍ତିଭୂମି ନିର୍ମାଣ ଓ ସହରୀକରଣ ପାଇଁ ଏହି ପ୍ରାକୃତିକ ପରିବେଶଗୁଡ଼ିକ ବିଲୁପ୍ତି ନ ହେଉ ଆଜିର ଦିବସରେ ଆମର ପ୍ରମୁଖ ଅନୁଚିନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।